ନମସ୍କାର, ମୁଁ ଶୁଭ୍ରା। ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆମେ ସମସ୍ତେ ହେଉଛେ ପ୍ରଭୁଙ୍କ ହାତର ଖେଳନା କଣ୍ଢେଇ। ତାଙ୍କରି ହାତରେ ଆମେ ସମସ୍ତେ ବନ୍ଧା। ଆମେ ଆମର କର୍ମ ସିନା କରିଥାଉ, କର୍ମର ଫଳ ସିନା ଭୋଗ କରିବା ପାଇଁ ଜନ୍ମ ନେଇଥାଉ, କିନ୍ତୁ ସେ କର୍ମର ଫଳ ଦେଲାବାଲା ହେଉଛନ୍ତି ଭଗବାନ। କେତେବେଳେ କେଉଁ କର୍ମର କେମିତିକା ଫଳ ଆମେ ପାଇବା, ସେ ସବୁର ହିସାବ କିତାବ ଆଉ ସେ ସବୁର ନିର୍ଣ୍ଣାୟକ ହେଉଛନ୍ତି ସେ ଭଗବାନ। ଆଚ୍ଛା, ଗୋଟେ ଉଦାହରଣ ସ୍ୱରୂପ ଏକ କାହାଣୀ ଏଠାରେ ଆମେ ଶୁଣିବା ଯେ କିପରି ଆମେ ସମସ୍ତେ ପ୍ରଭୁଙ୍କ ହାତରେ ବନ୍ଧା। ଜଣେ ରାଜା ଥିଲେ, ଏକ ଜିଦିଆ ସ୍ୱଭାବର। ଯାହା ଥରେ ତାଙ୍କ ମନରେ ଆସୁଥିଲା, ତା ସେ କରିକି ହିଁ ରହୁଥିଲେ। ଏମିତି ଏକ ଇଚ୍ଛା ତାଙ୍କ ମନରେ ଜାଗ୍ରତ ହେଲା ଭାଗବତ ଶୁଣିବାର। ଆମେ ସମସ୍ତେ ଜାଣିଛେ, ଶ୍ରୀମଦ୍ ଭାଗବତ ମହାପୁରାଣକୁ ଶ୍ରୀ ଶୁକଦେବ ରାଜା ପରୀକ୍ଷିତଙ୍କୁ ମାତ୍ର 7 ଦିନ ମଧ୍ୟରେ ଶୁଣେଇଥିଲେ। ତାର ମହିମା ଇଏ। ଆଉ ଏଇ ଇଏ ସମ୍ଭବ ବି ହେଇଥିଲା ପ୍ରଭୁଙ୍କ ଇଚ୍ଛାରେ, ତା ବି ଆମେ ଜାଣିଛେ। ତେବେ ସେ ରାଜାଙ୍କର ଇଚ୍ଛା ଥିଲା ଯେ ଶ୍ରୀମଦ୍ ଭାଗବତ ସମ୍ପୂର୍ଣ୍ଣ ମହାପୁରାଣଟିକୁ ସେ 7 ଦିନ ଭିତରେ ଶ୍ରବଣ କରିବେ। ତା ସହିତ ସେ ରାଜା ଜଣକ ସର୍ତ୍ତ ମଧ୍ୟ ରଖିଥିଲେ ଯେ ଯିଏ ବି ଭାଗବତ ଶୁଣେଇବା ପାଇଁ ଆସିବେ, ଯଦି ସେ 7 ଦିନ ଭିତରେ ସମ୍ପୂର୍ଣ୍ଣ ନ କରିପାରନ୍ତି, ତେବେ ତାଙ୍କୁ କାରାଗୃହରେ ବନ୍ଦୀ କରାଯିବ। ଏଇ ପ୍ରସ୍ତାବ, ଏଇ ସର୍ତ୍ତ ଶୁଣିକି ଅନେକ ପଣ୍ଡିତ ଭୟରେ ଆସିଲେନି ମଧ୍ୟ। ଆଉ ଯେ କେହି ବି ଆସିଲେ, ଯିଏ ବି ପୂରଣ ନ କରିପାରିଲେ, ସେ କାରାଗୃହରେ ବନ୍ଦୀ ହେଲେ। ଆଉ ଗୋଟେ କଥା, 7 ଦିନ ଭିତରେ ଶୁକଦେବ ଏହା ଶୁଣେଇ ପାରିବାର ସାମର୍ଥ୍ୟ ତାଙ୍କ ପାଖରେ ଆସିଲା କୋଉଠୁ? ସେଇ ଭଗବାନଙ୍କ ଇଚ୍ଛା ରୁହେ ନା। କିନ୍ତୁ ସେ ଅଳ୍ପ ବୁଦ୍ଧି ରାଜା ଏହା ବୁଝିପାରିଥାନ୍ତେ ବା କିପରି ଭଗବାନଙ୍କ ମହିମା ଏହା ଥିଲା ବୋଲି? ତେବେ ଜଣେ ପଣ୍ଡିତ ସେଇ ରାଜ୍ୟର ଥିଲେ। ସିଏ ଚାହୁଁଥିଲେ ଭାଗବତ ପଢ଼ିବା ପାଇଁ, କିନ୍ତୁ ରାଜାଙ୍କ ସର୍ତ୍ତ ଶୁଣିକି ସେ ଟିକେ ବ୍ୟସ୍ତ ହେଇ ପଡ଼ିଥିଲେ। ସେହି ବ୍ରାହ୍ମଣଙ୍କର ଏକ କନ୍ୟା ଥିଲା, ଅତ୍ୟନ୍ତ ବୁଦ୍ଧିମତୀ ଝିଅଟିଏ। ବାପାଙ୍କୁ ବ୍ୟସ୍ତ ବିବ୍ରତ ଥିବାର ଦେଖି ତାଙ୍କୁ ପଚାରିଲା ତାର କାରଣ, ଆଉ ତାଙ୍କ ପିତା ରାଜାଙ୍କର ଇଚ୍ଛା ଆଉ ତାଙ୍କର ସର୍ତ୍ତ ସମ୍ପର୍କରେ ଜଣେଇଲେ। ଝିଅଟି କହିଲା, "ବାପା, ଯଦି ଆପଣ ମୋତେ ଅନୁମତି ଦିଅନ୍ତି, ତାହେଲେ ମୁଁ ଯାଇକି ରାଜାଙ୍କୁ ଭାଗବତ ପାଠ କରିକି ଶୁଣେଇଦେବି।" ପଣ୍ଡିତ ଜଣକ କହିଲେ, "ନାଇଁ ନାଇଁ, ତତେ କ'ଣ ମୁଁ କାରାଗୃହରେ ବନ୍ଦୀ ହେବା ପାଇଁ ଛାଡ଼ିପାରିବି? ତୁ ଛୋଟ ପିଲାଟିଏ ପରା, ତୁ କ'ଣ 7 ଦିନରେ ଭାଗବତ ପାଠ କରି ଶୁଣେଇ ପାରିବୁ?" ସେ କହିଲେ, "ବାପା, ଥରେ ମୋତେ ଅନୁମତି ଦେଇକି ଦେଖନ୍ତୁ।" ତ ବାପା ଜଣକ ଝିଅର ବୁଦ୍ଧିମତାରେ ବିଶ୍ୱାସ କରିକି ତାକୁ ରାଜାଙ୍କ ପାଖକୁ ପଠେଇଛନ୍ତି। ରାଜାଙ୍କ ପାଖରେ ପହଞ୍ଚି ଝିଅଟି ଭାଗବତ ପାଠ କରିବାର ଅନୁମତି ମାଗିଛି ଏବଂ ରାଜା କହିଛନ୍ତି, "ହଉ, ଠିକ୍ ଅଛି, ତୁ ଯଦି ପାରିବୁ ତ ବହୁତ ଭଲ।" ତା ପୂର୍ବରୁ ଝିଅଟି କହିଛି ଯେ, "ମହାରାଜ, ମୁଁ ଆପଣଙ୍କୁ ଭାଗବତ ପାଠ ପଢ଼ିକି ଶୁଣେଇବା ପୂର୍ବରୁ ମୋର ବି ଗୋଟିଏ ସର୍ତ୍ତ ଅଛି, ଆପଣ ପୂରଣ କରିବେ?" ରାଜା କହିଲେ, "ହଁ, କୁହ।" ନା, "ଦୁଇଟା ଦଉଡ଼ିରେ ଆଣିକି ଆମ ଦୁଇ ଜଣଙ୍କୁ ଦୁଇଟା ବିପରୀତ ଖୁଣ୍ଟିରେ ବାନ୍ଧି ଦିଆଯାଉ।" ରାଜା ଆଶ୍ଚର୍ଯ୍ୟ ହେଲେ, ବିରକ୍ତ ହେଲେ। ତଥାପି ଭାଗବତ ଶୁଣିବାର, 7 ଦିନ ଭିତରେ ଶୁଣିବାର ସେ ଜିଦ୍କୁ ପୂରଣ କରିବା ପାଇଁ ଝିଅଟିର ସର୍ତ୍ତକୁ ମାନିନେଲେ। ଠିକ୍ ସେଇଆ କରାଗଲା। ରାଜାଙ୍କୁ ଆଉ ଝିଅଟିକୁ ଦୁଇଟା ବିପରୀତ ପାର୍ଶ୍ୱରେ ଥିବା ଖୁଣ୍ଟିରେ ବାନ୍ଧି ଦିଆଗଲା। ତାପରେ ଝିଅଟି ମହାରାଜଙ୍କୁ କହିଲା, "ମହାରାଜ, ବର୍ତ୍ତମାନ ଆପଣ ମୋତେ ଖୋଲି ଦିଅନ୍ତୁ।" ତ ରାଜା ତାଙ୍କ ସୈନିକମାନଙ୍କୁ ଆଦେଶ ଦେଲେ ଝିଅଟିକୁ ଖୋଲିଦେବା ପାଇଁ। ଝିଅଟି କହିଲା, "ନା ନା, ସେମାନେ ନୁହଁ, ଆପଣ ମୋତେ ଖୋଲି ଦିଅନ୍ତୁ।" ରାଜା କହିଲେ, "ଆଶ୍ଚର୍ଯ୍ୟ କଥା, ମୁଁ ତ ନିଜେ ବନ୍ଧା ହେଇଛି, ତତେ ମୁଁ କିପରି ଖୋଲିବି?" ଝିଅଟି କହିଲା, "ନାଇଁ, ଆପଣ ହିଁ ମୋତେ ଖୋଲନ୍ତୁ। ଆମ ସର୍ତ୍ତ ଅନୁସାରେ ଆପଣ ମୋ ସର୍ତ୍ତ ପୂରଣ କରିବା ପାଇଁ ବାଧ୍ୟ। ମୁଁ ଯାହା କହିବି ଆପଣ କରିବେ କହିଥିଲେ, ଆପଣ ମୋତେ ଖୋଲି ଦିଅନ୍ତୁ।" ରାଜା କହିଲେ, "ମୁଁ ଅସମର୍ଥ।" ଝିଅଟି କହିଲା, "ଯଦି ଆପଣ ଏତେ ବଡ଼ ମହାରାଜ ହେଇକି ସେ ଖୁଣ୍ଟିରେ ବନ୍ଧା ହେଇଛନ୍ତି ବୋଲି ମୋତେ ଆପଣ ଖୋଲିବା ପାଇଁ ଆସିପାରୁନାହାନ୍ତି, ଆମେ ସମସ୍ତେ ପରା ଆମ ପ୍ରଭୁଙ୍କ ହାତରେ ବନ୍ଧା। ସିଏ ନ ଚାହିଁକି କ'ଣ ଏଇ ଭାଗବତ ଏମିତିରେ 7 ଦିନରେ ସରିଯାଇଥିଲା? ଆଉ ଯଦି ସିଏ ଚାହିଁବେ, ତାହେଲେ ଯିଏ ବି ପାଠ କରୁଥିବେ, ସେ 7 ଦିନ ଭିତରେ ଆପଣଙ୍କୁ ଶୁଣେଇ ଦେଇପାରିବେ। ନହେଲେ କ'ଣ ଏହା ସମ୍ଭବ? ଆପଣ ନିଜେ କୁହନ୍ତୁ ତ। ଆମେ ପା ସମସ୍ତେ ପ୍ରଭୁଙ୍କ ହାତରେ ବନ୍ଧା।" ରାଜାଙ୍କର ଆଖି ଖୋଲି ଯାଇଛି। ଅଶ୍ରୁଳ ନୟନରେ ଝିଅଟିର ବୁଦ୍ଧିମତାର ପ୍ରଶଂସା ନକରି ସେ ରହିପାରିନାହାନ୍ତି। ଆଉ ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଛନ୍ତି ନିଜର ଏଇ ଅଦ୍ଭୁତ ଜିଦ୍ ପାଇଁ। ଆଚ୍ଛା, ଆମେ ସମସ୍ତେ ବି ଜାଣିଛେ ନା, ଆମେ ସମସ୍ତେ ହେଉଛେ ପ୍ରଭୁଙ୍କ ହାତରେ ବନ୍ଧା। ପ୍ରଭୁ ଆମକୁ ସ୍ୱତନ୍ତ୍ର କରିଛନ୍ତି ନିଜ କର୍ମ କରିବା ପାଇଁ, କିନ୍ତୁ ସବୁ କର୍ମର ଫଳକୁ ସେ ନିଜ ହାତରେ ବାନ୍ଧି ରଖିଛନ୍ତି। କେତେବେଳେ କେଉଁ କର୍ମର ଫଳ କେମିତି ଆମ ସାମ୍ନାରେ ଠିଆ ହେବ, ତା ଆମେ ଜାଣିନେ। ଯେଉଁମାନେ ବି ଯାହାର ବି ଜୀବନରେ ଦୁଃଖ ଆସୁଛି ବା ସୁଖ ଆସୁଛି, ସେ ବୁଝିନେବା ଦରକାର ଏହା ମୋର ପୂର୍ବ କର୍ମର ବା ପୂର୍ବ ଅର୍ଜିତ ଫଳର ପ୍ରଭାବ, ଯାହାକି ଭଗବାନ ମୋତେ ଦେଉଛନ୍ତି। ଆଉ ଯେତେବେଳେ ବି ଦୁଃଖ ବା ସୁଖ ଆସୁଛି, ଯଦି ଆମେ ଜାଣିଦେବା ଯେ ଭଗବାନ ଏଇ ଫଳ ଦେବା ପାଇଁ ଆମକୁ କରୁଛନ୍ତି, ଆଉ ଯେମିତି ପିତାମାତା ବା ଗୁରୁ ଗୋଟିଏ ପିଲାକୁ ଭଲ ବାଟକୁ ଆଣିବା ପାଇଁ ତା'ର ଭଲ ବା ଖରାପ କର୍ମର ଫଳ ତାକୁ ଦେଇଥାନ୍ତି, ଯେମିତି ପାଠ ନ ଆସିଲେ ଦଣ୍ଡ ଦେବା, ଦୁଷ୍ଟାମି ହେଲେ ଦଣ୍ଡ ଦେବା, ଭଲ କାମ କଲେ ଚକୋଲେଟ୍ ଦେବା, ଭଗବାନ ମଧ୍ୟ ଠିକ୍ ସେମିତି ଆମ କର୍ମର ଫଳ ଦେଇ ଆମକୁ ଠିକ୍ ବାଟକୁ ନେବା ପାଇଁ ଚାହାନ୍ତି। ଆଉ ଆମର ଭଲ କର୍ମ ପାଇଁ ଆମକୁ ସାବାସୀ ଦିଅନ୍ତି, ଆମକୁ ସୁଖ ବି ଦିଅନ୍ତି। ଏଇଆ ଯଦି ଆମେ ଜାଣିପାରିବା, ତେବେ ଆମେ ଆମର କୌଣସି ବି ସୁଖ ଦୁଃଖରେ ବିଚଳିତ ନ ହେଇ, ବ୍ୟସ୍ତ ବିବ୍ରତ ନ ହେଇ ଖୁସିରେ ନିଜ କର୍ମ ସମ୍ପାଦିତ କରିପାରିବା। କାରଣ କର୍ମ କରିବାର ସ୍ୱାତନ୍ତ୍ର୍ୟ ଆମ ପାଖରେ ଅଛି ଆଉ ଫଳ ଦେବାର ଅଧିକାର ପ୍ରଭୁଙ୍କ ହାତରେ। ତେବେ ଛାଡ଼ି ଦିଅନ୍ତୁ, ଛାଡ଼ିଦେବା, ସେ ସବୁ କର୍ମର ଫଳକୁ ତାଙ୍କ ଚରଣରେ ଅର୍ପଣ କରିଦେବା। ଆଉ ସିଏ ଯାହା ବି କରିବେ ଆମ ଭଲ ପାଇଁ, ଏହା ଆମେ ମନେ ରଖିଥିବା। କାରଣ ଆମେ ସମସ୍ତେ ତାଙ୍କରି ହାତର କଣ୍ଢେଇ, ତାଙ୍କରି ହାତରେ ବନ୍ଧା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଜୟ ଜଗନ୍ନାଥ।